ଆଜି ହେଉଛି ମହାପ୍ରଭୁଙ୍କର ସ୍ନାନଯାତ୍ରା। ମହାପ୍ରଭୁ ଆଜି ରତ୍ନମଣ୍ଡପ ଛାଡ଼ି ଯିବେ ସ୍ନାନ ମଣ୍ଡପକୁ। ଏହାକୁ ନେଇ ସାରା ରାଜ୍ୟରେ ବର୍ତ୍ତମାନ ଚଳଚଞ୍ଚଳ ସୃଷ୍ଟି ହୋଇଛି। ତେବେ ଆମେ ଅଛୁ ବାଲେଶ୍ୱର ଜିଲ୍ଲା ଗୁଡ଼ ସ୍ଥିତ ବଳଦେବଜୀଉଙ୍କ ମନ୍ଦିରରେ, ଏବଂ ଏଠି ମଧ୍ୟ ସ୍ନାନ ପୂଜା ପାଇଁ ଆରମ୍ଭ ହୋଇଛି, ନୀତିକାନ୍ତି ଆରମ୍ଭ ହୋଇସାରିଛି। ଯଥାବିଧି ଅନୁସାରେ କିଭଳି ଭାବରେ ମହାପ୍ରଭୁଙ୍କର ସ୍ନାନ ଆରମ୍ଭ ହେବ, ତେବେ ଆମେ ଅଛୁ ଆମ ସହିତ ଅଛନ୍ତି କିଛି ପୂଜକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ କିଭଳି ରହିଛି ନୀତିକାନ୍ତି ଆଜି ବଳଦେବଜୀଉଙ୍କର। ମୁଁ ପ୍ରଥମେ କହିବି ଆଜି ବଳଦେବଜୀଙ୍କର କିଭଳି ସକାଳୁ ନେଇକି ବର୍ତ୍ତମାନ ନୀତିକାନ୍ତି ଆରମ୍ଭ ହୋଇଛି। ବର୍ତ୍ତମାନ ଆମର ସକାଳ 6ରୁ ମଙ୍ଗଳ ଆଳତି ପରେ ପ୍ରଭୁ 7ରେ ସ୍ନାନ ମଣ୍ଡପକୁ ବିଜେ କଲେ, ଆଉ ପରେ ଆମର 9:30ରୁ ଆମର ସ୍ନାନ ପାଇଁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହେବ। ଆମର ରହିଛି ନୀତିକାନ୍ତି ହେବା ପାଇଁ 12ଟା ପର୍ଯ୍ୟନ୍ତ ସ୍ନାନର ଉପଚାର ରହିଛି। ତା ସ୍ନାନ ପରେ ତାପରେ ଆମର ଭୋଗରାଗ ଏମିତି ଚାଲିବ 5ଟା ପର୍ଯ୍ୟନ୍ତ। 5ଟା ପରେ ପ୍ରଭୁ ଅଣସର ଘରକୁ ଯିବେ। ନିଶ୍ଚିତ ଭାବେ ଆଜି ଦିନ ତମାମ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ଜାରି ରହିବ, ସ୍ନାନ ମଣ୍ଡପକୁ ଯିବେ, 10 କ୍ୱିଣ୍ଟାଲ କ୍ଷୀରରେ ମହାପ୍ରଭୁ ସ୍ନାନ କରିବେ। ତେବେ ଏ ଯେଉଁ ବର୍ତ୍ତମାନ କରୋନାକୁ ନେଇକି କିଛି ମାତ୍ରାରେ ଏହା ପ୍ରଭାବିତ ହୋଇଥିବା ବେଳେ ତାହାକୁ ନେଇ ମଧ୍ୟ ପ୍ରତିକ୍ରିୟା ନବାନ ନାଗର ଦେଖନ୍ତୁ, ପ୍ରତିବର୍ଷ ଯେଉଁ ଭକ୍ତଙ୍କର ସମାଗମ ହୋଇଥାଏ, ଏ ବର୍ଷ କେତେ କେଉଁ ଭଳିଆ ଦେଖୁଛନ୍ତି ଭକ୍ତଙ୍କ ସମାଗମକୁ ନେଇ? ଭକ୍ତ ତ ପ୍ରବଳ ଏ କ୍ଷେତ୍ରରେ ହୁଅନ୍ତି, କାରଣ 10 କ୍ୱିଣ୍ଟାଲ କ୍ଷୀରରେ ପ୍ରଭୁ ସ୍ନାନ କରନ୍ତି। ଏ କ୍ଷୀର ଗୁଡ଼ିକ ସବୁ ଭକ୍ତମାନଙ୍କ ଦ୍ୱାରା ଦିଆଯାଇଥାଏ। ଏ ବର୍ଷ COVID-19 ଏବଂ ଲକଡାଉନକୁ ଆମ ଦୃଷ୍ଟିରେ ରଖି ଇଏ ବଡ଼ଦାଣ୍ଡ ଏବଂ ମନ୍ଦିର ଚାରିପାଖରେ 144 ଜାରି କରାହୋଇଛି ସରକାରଙ୍କ ଦ୍ୱାରା। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାହେଉଛି। କାଲି ଯେଉଁ ପ୍ରଭୁଙ୍କର ଯେଉଁ ପ୍ରସ୍ତୁତ ହୋଇଥିଲା ପ୍ରସାଦ, ଲୋକମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି କ୍ଷୀର ଦେଉଛନ୍ତି, ଷ୍ଟେରିଲାଇଜ୍ କରାହେଉଛି, ହାତ ଧୋଉଛନ୍ତି, ତାପରେ ସେମାନେ ଯାଉଛନ୍ତି ପ୍ରସାଦ ସେବନ କରି, ବାହାରେ ପ୍ରସାଦ ସେବନ କରି ଘରକୁ ଯାଉଛନ୍ତି। ଆମର 9:30ରୁ 11 ଭିତରେ ସ୍ନାନ ପ୍ରଭୁଙ୍କର ଅଛି, ତାପରେ ସ୍ନାନ ପରେ ତାଙ୍କର ବଡ଼ସିଙ୍ଗାର ବେଶ, ବଡ଼ସିଙ୍ଗାର ବେଶ ପରେ ଆଜିର ଯେଉଁ ଦେଇଛନ୍ତି ଶ୍ରଦ୍ଧାଳୁ ଭୋଗ, ସେ ଭୋଗ ଲାଗୁ କରାହେବ, ଏବଂ ପ୍ରଭୁ 5ଟା ପର୍ଯ୍ୟନ୍ତ ଏଇ ଅସ୍ଥାୟୀ ସ୍ନାନ ମଣ୍ଡପରେ ବେଢ଼ା ଭିତରେ ବର୍ତ୍ତମାନ ବିଜେ କରିଛନ୍ତି, ଏବଂ ବେଢ଼ା ଭିତରେ 5ଟା ପର୍ଯ୍ୟନ୍ତ ସେ ଏଇଟା ଅବସ୍ଥାନ କରିବେ। 5ଟା ପରେ ଆମେ ପ୍ରଭୁଙ୍କୁ ପୁଣି ଗୋଟିଏ ପଏଣ୍ଟରେ ବିଜେ କରି ଅଣସର ଘରକୁ ନେବୁ। ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ପୂଜକ ମହାଶୟ ଥିଲେ, ତାଙ୍କର ପ୍ରତିକ୍ରିୟା ରହିଥିଲା ଯେ ଯଥାବିଧି ଅନୁସାରେ ଯେଉଁ ନୀତିକାନ୍ତି ରହିଛି ମହାପ୍ରଭୁ ବଳଦେବଜୀଉଙ୍କର ଯେଉଁ ନୀତିକାନ୍ତି ଅନୁସାରେ ତାହା ବର୍ତ୍ତମାନ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ତେବେ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବୁ। ମହାପ୍ରଭୁଙ୍କର ବର୍ତ୍ତମାନ ସ୍ନାନ ମଣ୍ଡପକୁ ବର୍ତ୍ତମାନ ବିଜେ କରିବେ, ଏବଂ ତାଙ୍କର ଯେଉଁ ନୀତିକାନ୍ତି ରହିଛି ଆରମ୍ଭ ହୋଇଛି। ବର୍ତ୍ତମାନ ପୂଜକ ମହାଶୟ ତାଙ୍କର ଯେଉଁ ଅଳଙ୍କାର ରହିଛି ଅଳଙ୍କାର ନେଇକି ଆସୁଛନ୍ତି, ଏବଂ ଯଥାବିଧି ଅନୁସାରେ ଯେଉଁ ବଳଦେବଜୀଉଙ୍କର ପୂଜା ସ୍ନାନ ମଣ୍ଡପକୁ ବର୍ତ୍ତମାନ ସେ ଯିବେ। ଏବଂ ଯେଉଁ ବିଶେଷତ୍ୱ ରହିଛି, ଏ ଯେଉଁ ଗୁଡ଼ ମାଟିର ବିଶେଷତ୍ୱ ରହିଛି, ଯେଉଁ ଲୋକମାନେ ଗ୍ରାମାଞ୍ଚଳର ଯେଉଁ ଲୋକ ରହିଛନ୍ତି ସେମାନେ ପାଖ ଅଞ୍ଚଳରୁ କ୍ଷୀର ଆଣିଥାନ୍ତି, କ୍ଷୀର ଦ୍ୱାରା ମହାପ୍ରଭୁଙ୍କର ସ୍ନାନ ହୁଏ। ଏବଂ ସବୁଠୁ ବଡ଼ କଥା ହେଉଛି ଏ ଯେଉଁ ମହାପ୍ରଭୁ ରହିଛନ୍ତି, ବଳଦେବଜୀ ରହିଛନ୍ତି, 10 କ୍ୱିଣ୍ଟାଲ କ୍ଷୀରରେ ସେ ଗାଧାନ୍ତି ପ୍ରତିବର୍ଷ ସ୍ନାନ ପୂର୍ଣ୍ଣିମାରେ। ତେବେ ଏ ବର୍ଷ ମଧ୍ୟ ସେହିଭଳି ଭାବେ ଠିକ୍ ହେବ, କିନ୍ତୁ ସାମାଜିକ ଦୂରତାକୁ ରକ୍ଷା କରି ଲୋକମାନେ ଆସୁଛନ୍ତି, କ୍ଷୀର ଦେଉଛନ୍ତି, ବଳଦେବ ମହାଜୀଙ୍କୁ ଦେଉଛନ୍ତି, କ୍ଷୀର ଦେଉଛନ୍ତି, ଏବଂ ସେମାନେ ଦୂରରୁ ରହିକି ଠାକୁରଙ୍କୁ ମୁଣ୍ଡିଆ ମାରିକି ସେମାନେ ଯାଉଛନ୍ତି। ତେବେ ଏଇ ଯେଉଁ ଘଟଣାକୁ ନେଇକି କିଭଳି ଦେଖୁଛନ୍ତି ପଚାରିବା ଆଜ୍ଞା। ଚଳିତ ବର୍ଷ ଆଗ ବର୍ଷ ଅପେକ୍ଷା ଭକ୍ତଙ୍କ ସମାଗମ ଟିକେ କମ୍ ରହିଛି ବୋଲି ଆପଣ ଭାବୁଛନ୍ତି? ହଁ ସାର୍, ବହୁତ କମିଯାଇଛି। ଆମର ଯେଉଁ ବର୍ତ୍ତମାନ ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଯେ କୌଣସି ତୀର୍ଥସ୍ଥାନରେ ଲୋକ ଗ୍ୟାଦରିଂ ହୋଇପାରିବେ ନାହିଁ, ଦୂରତା ବଜାୟ ରଖି ସାମାଜିକ ଦୂରତା ରକ୍ଷା କରି ସବୁ ତୀର୍ଥସ୍ଥାନମାନଙ୍କରେ ଯାତ୍ରୀମାନଙ୍କୁ ସମାବେଶରୁ ଦୂର କରିବା ପାଇଁ, ତେଣୁକରି ଆମେ ସମସ୍ତ ଆମ ଅନନ୍ତ ବଳଦେବଜୀଉ ମନ୍ଦିର ପରିଚାଳନା କମିଟିର ସେକ୍ରେଟାରୀ ଶ୍ରୀଯୁକ୍ତ ଲୋକନାଥ ପଣ୍ଡା ଏବଂ ପ୍ରେସିଡ଼େଣ୍ଟ ଶ୍ରୀଯୁକ୍ତ ଦିବାକର ପଣ୍ଡାଙ୍କ ମାନେ ମିଟିଂ ମାଧ୍ୟମରେ ସମସ୍ତ ପଣ୍ଡା କମିଟି ଆମେମାନେ ସତର୍କ ଅବଲମ୍ବନ କରି ଆମେ ଯେକୌଣସି ମତେ ଯାତ୍ରୀମାନଙ୍କୁ ଠିକ୍ ଭାବରେ ପରିଚାଳିତ କରି, ଏବଂ ପ୍ରଶାସନମାନଙ୍କର ପୋଲିସ କର୍ମୀମାନେ ମଧ୍ୟ ଅଛନ୍ତି, ସମସ୍ତଙ୍କୁ ଆମେ ଅନୁରୋଧ କରି ସାମାଜିକ ଦୂରତ୍ୱ ରକ୍ଷା କରି ଆମେ ନିଜର କର୍ତ୍ତବ୍ୟ, ଠାକୁରଙ୍କର ଯେମିତି ସ୍ନାନଯାତ୍ରା ହେବା କଥା ସେହି ହିସାବରେ ଆମେ ପାଳନ କରିବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ କ'ଣ ଠାକୁରଙ୍କର କ'ଣ ନୀତିକାନ୍ତି ଚାଲିଛି ବର୍ତ୍ତମାନ ସ୍ନାନ ପାଇଁ? ବର୍ତ୍ତମାନ ଠାକୁରଙ୍କର ତାଙ୍କର ପୂଜା କାମ ସରିଯାଇଛି। ଏବେ ଠାକୁର ଯେଉଁ ଆମର ସ୍ନାନ କାମ ପୂର୍ବରୁ ତାଙ୍କ ନିତ୍ୟ ନୈମିତିକ କାମ ବର୍ତ୍ତମାନ ଚାଲିଛି। ଇଏ କିଛି ସମୟ ପରେ ଆମର 9:30-10 ଭିତରେ ଆମର ତାଙ୍କର ସ୍ନାନ କାର୍ଯ୍ୟ ଆରମ୍ଭ ହେବ, ଏବଂ ଆମେ ତ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆପଣମାନେ ଦେଖୁଛନ୍ତି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କରୁଛୁ।
କୌଣସି ଭକ୍ତକୁ ୟା ଭିତରକୁ ପ୍ରବେଶ ଅଧିକାର ନାହିଁ, ଆପଣମାନେ ତ ନିଜେ ଦେଖୁଛନ୍ତି। ତେଣୁ କାମ ଠିକ୍ ସୁରୁଖୁରୁରେ ଚାଲିଛି, ପୋଲିସ ମଧ୍ୟ ତାଙ୍କ କାମ ସେ ଠିକ୍ ଭାବେ ଡ୍ୟୁଟି କରିକି କରୁଛନ୍ତି, କୌଣସି ଅସୁବିଧା ନାହିଁ। ସବୁ ସେବାୟତ ଭାଇମାନେ ମଧ୍ୟ କାର୍ଯ୍ୟରେ ନିୟୋଜିତ ଅଛନ୍ତି ସାର୍, ଆଉ ତେଣୁକରି ଆମେ ସବୁ ସେବାୟତ ଭାଇମାନେ ମିଶି ସବୁ ପଣ୍ଡା ପଡ଼ିଆରେ ମାନେ ମିଶି ଆମର ସ୍ନାନଯାତ୍ରା କିପରି ସୁଚାରୁ ଭାବରେ ପାଳିତ ହେବ ସେମାନେ ଆମେ ସମସ୍ତେ ଚେଷ୍ଟା କରୁଛୁ। ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ଆମେ ଯେଉଁ ପୂଜକମାନଙ୍କର ପ୍ରତିକ୍ରିୟା ନେଇଥିଲୁ, ତ ସ୍ନାନଯାତ୍ରା କିଭଳି ଭାବରେ ଆୟୋଜିତ ହେବ ତାହା ବର୍ତ୍ତମାନ ସେ ଗୁରୁତ୍ୱ ଦେଇଛନ୍ତି। ବିଶେଷ ଭାବରେ ଯେଉଁ COVID-19କୁ ନେଇକି ସାମାଜିକ ଦୂରତ୍ୱ ଏବଂ ମାସ୍କ ପିନ୍ଧିବା ସହ ସଚେତନତା କରାଯାଉଛି। ତେବେ ଚଳିତ ବର୍ଷ ବିଗତ ଦିନମାନଙ୍କ ଠାରୁ ଚଳିତ ବର୍ଷ ସାମାନ୍ୟ ଭକ୍ତଙ୍କ ଯେଉଁ ଭାବକୁ ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ସରୁ ସଞ୍ଜୟ କୁମାର ମହାନ୍ତି, ରିପୋର୍ଟ ଦ ଅର୍ଗସ୍ ନ୍ୟୁଜ୍।